ନମସ୍କାର, ମମତା କିଚେନରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ତିଆରି କରିବି ନଡ଼ିଆ ବରା ତରକାରୀ। ନଡ଼ିଆ ବରା ତରକାରୀ ବିଭିନ୍ନ ଜାଗାରେ ବିଭିନ୍ନ ରକମର ନଡ଼ିଆ ବରା ତରକାରୀ ହୁଏ, କେଉଁଠି କେଉଁଠି ବିନା ପିଆଜ ରସୁଣରେ ବି ହୁଏ, କିନ୍ତୁ ମୁଁ ଆଜି ପିଆଜ ରସୁଣ ଦେଇକି ନଡ଼ିଆ ବରା ତରକାରୀ କରିବି। ତା ପାଇଁ ଏସବୁ ଜିନିଷ ମୁଁ ନେଇଛି। ନଡ଼ିଆ ନେଇଛି, ଗୋଟେ ନଡ଼ିଆ ନେଇଛି, ଚାଉଳ ଚୁନା ନେଇଛି, ନହେଲେ ଆପଣ ଚାଉଳ ବି ବତୁରେଇକି ବାଟିପାରିବେ। ଟମାଟୋ ନେଇଛି, ଗୋଟେ ଟମାଟୋ ନେଇଛି, ଗୋଟେ ପିଆଜ ନେଇଛି କାଟିଦେଇଛି, ଆଳୁ ନେଇଛି ଗୋଟେ ଆଳୁ ଏଇ ସାଇଜ୍ରେ କାଟିଦେଇଛି। ଆପଣ ଇଚ୍ଛା ଅନୁସାରେ ଆପଣ ଆଳୁ ଦେବେ। ସ୍ୱାଦ ଅନୁସାରେ ଲୁଣ ନେଇଛି, ଆଉ ମସଲାରେ ନେଇଛି, ଏଠି ଲଙ୍କା ଗୁଣ୍ଡ ନେଇଛି, ଗୋଟା ଜିରା ନେଇଛି, ହଳଦୀ ନେଇଛି, ଆଉ ଏଠି ଗରମ ମସଲା ନେଇଛି, ପଞ୍ଚ ଫୁଟଣ ନେଇଛି, ରସୁଣ ଅଦା ବାଟିବା ପାଇଁ ନେଇଛି। ତାହେଲେ ମୁଁ ଏବେ ଆରମ୍ଭ କରିବି। ଆମେ ମସଲାଟା ବାଟିଦେବା, ଅଦା ରସୁଣ ଜିରା ଅଳ୍ପ କିଛି ପିଆଜ, ଆଉ କିଛି ପିଆଜ ଆମେ ଭାଜିବା ପାଇଁ ରଖିବା, ଆଉ ମୁଁ ଟମାଟର ବି ତା ସାଙ୍ଗରେ ବାଟିଦେବି। ଯଦି ଦେଶୀ ଟମାଟର ହେଇଥିବ ମୁଁ ବାଟିବିନି, ଯଦି ଏଇଟା ହାଇବ୍ରିଡ଼ ଟମାଟୋଟା ଟିକେ ସିଝିବା ପାଇଁ ଅସୁବିଧା ହୁଏ, ସେଥିପାଇଁ ମୁଁ ମସଲାରେ ବାଟି ଦେଉଛି। ଦେଖନ୍ତୁ ମୁଁ ସବୁ ଏମିତି ପେଷ୍ଟ କରିଦେଇଛି। ତା'ପରେ ମୁଁ ନଡ଼ିଆଟା ବାଟିଦେବି। ପ୍ରଥମେ ନଡ଼ିଆଟା ଟିକେ ଶୁଖିଲା ବାଟିଦେବି, ତା'ପରେ ମୁଁ ତା ସା ଉପରେ ଟିକିଏ ଚାଉଳ ଚୁନା ଆଉ ମସଲା ଦେଇକି ବାଟିବି। ଏଥିରେ ମୁଁ ଚାଉଳ ଚୁନା ପକାଇଦେବି, ତା'ପରେ ଲଙ୍କା ଗୁଣ୍ଡ ଟିକିଏ ପକାଇଦେବି, ଟିକିଏ ଗରମ ମସଲା ପକାଇଦେବି, ଗୋଟା ଜିରା ବି ଟିକିଏ ପକାଇଦେବି। ତା'ପରେ ଭଲକି ଆଉ ଥରେ ଗ୍ରାଇଣ୍ଡ କରିଦେବା ଚିକେନ କରିକି। ଏମିତି ପେଷ୍ଟ ହେଇଗଲା ପୁରା ଚିକେନକେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବି, ଭଲକି ତ ଗୋଳେଇଦେବା। ଦେଖନ୍ତୁ ହେଲା, ତାକୁ ଏବେ ତାୱାରେ ମୁଁ ବରା ତିଆରି କରିଦେବି। ଅଳ୍ପ ଟିକେ ସୋରିଷ ତେଲ ପକାଇବା, ସୋରିଷ ତେଲରେ ଏଇଟା ମୁଁ ତରକାରୀ କରିବି। ବିନା ପିଆଜ ରସୁଣରେ ଆପଣ କରିବେ, ତାହେଲେ ରିଫାଇନ୍ ତେଲରେ କଲେ ବି ହେବ। ଛୋଟ ଛୋଟ ଏମିତି ବରା ତିଆରି କରିଦେବି। ବରା ଛାଣିଲେ ବି ହେବ, କିନ୍ତୁ ଆପଣ ତାୱାରେ ବି ଅଳ୍ପ ତେଲ ଦେଇକି ଭାଜିକି କରିବେ, ତାହେଲେ ତା'ର ଗୋଟେ ଅଲଗା ବାସ୍ନା, ଭଲ ନଡ଼ିଆର ଆଉ ଗୋଟେ ବଢ଼ିଆ ବାସ୍ନା ହେବ ତରକାରୀ। କେତେ ଟାଇମ୍ ବରା କରିଦେବା, ଏ ତରକାରୀ ଗୋଟେ ଗାଁର ତରକାରୀ, ଖାଇବାକୁ ବି ବହୁତ ଟେଷ୍ଟି। ଉଲଟେଇଦେବା ଧୀରେ ଧୀରେ, ଆଞ୍ଚରେ ଏଟା ଧୀରେ ଧୀରେ କି ଭଜା ହେବ। ବରାଟା ଧୀରେ ଧୀରେ ଆଞ୍ଚରେ ହେବ, ତେଣୁ ମୁଁ ଏଇ ବରାଟାକୁ ଏ ବର୍ଣ୍ଣରେ ନେଇ ଆସିବି। ଏପଟେ ମୁଁ ଆଳୁଟା କଷିବି, ତେଣୁ ଏଇ ବର୍ଣ୍ଣରେ ସିମ୍ରେ ଧୀରେ ଧୀରେ କି ହେଉଛି। ଏପଟେ ନଡ଼ିଆ ବରାଟା ଧୀରେ ଧୀରେ ହେଉଛି, ଏପଟେ ବର୍ଣ୍ଣରେ ମୁଁ ଆଳୁଟା କଷିବି। ପାଖାପାଖି ତିନି ଚାମଚ ତେଲ ମୁଁ ଦେଇଦେଇଛି। ବର୍ତ୍ତମାନ ଟିକେ ଚିନି ପକାଇବା, ଚିନିଟା ଭଲ ଭାବରେ ଲାଲ ହେଇଯିବ ଟିକେ। ଚିନିଟା ଯେତେବେଳେ ଫେଣ ଉଠିଯିବ ତାକୁ ଆମେ ସେଥିରେ ଫୁଟଣ ଆଉ ପିଆଜ ପକାଇବା। ଦେଖନ୍ତୁ ଫେଣ ଉଠିଗଲା, ଗ୍ୟାସ୍ ଟିକେ କମାଇଦେବା, ତା'ପରେ ଫୁଟଣ ଦେଇଦେବା, ସେଥିରେ ହଳଦୀ ମଧ୍ୟ ପକାଇଦେବା, ତା'ପରେ ପିଆଜ କଟା ପକାଇଦେବା। ପିଆଜ ଟିକେ ଲାଲ ହେଇ ଆସିଥିବ, ଆମେ ଆଳୁଟା ପକାଇଦେବା। ଟିକେ
ଟିକେ ଲୁଣ ମଧ୍ୟ ପକାଇଦେବା, ହାଲକା ସିଝିଯିବ। ବର୍ତ୍ତମାନ ଆମ ନଡ଼ିଆ ବରା ଗୁଡ଼ା ହେଇଗଲାଣି, ଆମେ ତାକୁ ବାହାର କରିଦେବା। ଯେଉଁଗୁଡ଼ା ହେଇନି ସେଗୁଡ଼ା ଆଉ ଟିକେ ହେବାକୁ ଦେବା, ଯେଉଁଗୁଡ଼ା ହେଇଯାଇଛି ଆମେ ତାକୁ ବାହାର କରିଦେବା। ଲାଲ ହେଇଗଲା, ତାପରେ ଆମେ ମସଲା ପକାଇଦେବା। ଆପଣ ମସଲା ପ୍ରଥମେ କିନ୍ତୁ କଷିପାରିବେ, କିନ୍ତୁ ଏମିତି ନୁହେଁ, ଆଗେ ଆଳୁ ସାଙ୍ଗରେ କଷିବି ତାପରେ ମସଲାଟା ପକାଇବି। ଆପଣ ପ୍ରଥମରେ ବି କଷିକି ଆଳୁଟା ଦେଇ ପାରିପାରିବେ। ଲଙ୍କା ଗୁଣ୍ଡ ପକାଇଦେବା, ଆପଣ ଯେତିକି ଲଙ୍କା ଗୁଣ୍ଡ ଖାଇବେ ସେତିକି ପକାଇବେ। ହେଇଗଲା, ଆମର ବାହାର କରିଦେବା ସବୁ। ନଡ଼ିଆ ବରା ହେଇଗଲା, ଯେତେବେଳେ ପୁରା ଟିକେ ହେଇଯିବ ଶୁଖିଯିବ ତାହେଲେ ଆପଣ ଟିକେ ପାଣି ପକାଇବେ ଏବଂ ଆଉ ଟିକେ କଷି ହେଇଯିବ, ତାପରେ ଆମେ ତାକୁ ଢାଙ୍କି ଦେବା। ଭଲ ଟିକେ କଷି ହେଇଯିବ, ଅଲଟା ତାକୁ ପାଣି ଦେଇଦେବା, ତାପରେ ଢାଙ୍କି ଦେବା। ଆଳୁ ଗୋଟିଏ ସିଝି ଗଲାଣି, ଆଉ ଟିକେ କଷିଦେବା 5 ମିନିଟ୍। ତାପରେ ସେଥିରେ ଗରମ ମସଲା ପକାଇଦେବା, କଷା ହେଇଗଲା ଆମର, ଆମେ ପାଣି ଦେଇଦେବା। ଆମେ ଏଥିରେ ଟିକେ ବେଶୀ ପାଣି ଦେବା, କାହିଁକିନା ନଡ଼ିଆ ବରାଟା ଯେତେବେଳେ ପକାଇବା ସେତେବେଳକୁ ସେତେବେଳକୁ ପାଣି ଟାଣି ଦେବ, ସେତେଣୁ ଟିକେ ପାଣି ବେଶିକି ଦିଆହେବ। ମୁଁ ପାଖାପାଖି ଏଇ ଗ୍ଲାସ୍ରେ 2.5 ଗ୍ଲାସ୍ ଖଣ୍ଡେ ପାଣି ଦେଇଛି, ଟିକେ ଝୋଳ ରହିବ। ଝୋଳ ରହିଲେ ତାପରେ ସେ ନଡ଼ିଆ ବରାଟା ଯେତେବେଳେ ମୁଁ ପକାଇବି ତାପରେ ଟିକେ ପାଣି ଟାଣି ନେବ। ଅଳ୍ପ ଲୁଣ ପକାଇଥିଲେ ଆଉ ଟିକେ ଲୁଣ ପକାଇଦେବା, ତାପରେ ଆମେ ସବୁ ଢାଙ୍କି ଦେବା ଫୁଟିବା ପାଇଁ, ଆଉ ଟିକେ ସିମ୍ କରିଦେବା। ଦେଖିବେ ହେଇଯାଇଛି ତରକାରୀ, ଅଫ୍ କରିଦେବା। ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗିଲା ତାହେଲେ କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ କରିବାକୁ ଭୁଲିବେନି। ଆଉ ଯଦି ଆପଣଙ୍କୁ ଅଲଗା କିଛି ରେସିପି ଦେଖିବାକୁ ଇଚ୍ଛା ଥାଏ ତାହେଲେ କମେଣ୍ଟ ସେକ୍ସନ୍ ଯାଇକି ମୋତେ କମେଣ୍ଟ କରିବେ।